ହାଇ ଫ୍ରେଣ୍ଡସ୍, ମୁଁ ନିରଜ, ତୃପ୍ତି ନିରଜ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସତର୍କବାଣୀ ନେଇ ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି ନେଇ ଆସିଛି। ସତର୍କବାଣୀଟି ହେଲା, ମୋ ଭିଡ଼ିଓର ଆରମ୍ଭରେ ଆପଣ ଦେଖିଥିବେ ଗୋଟିଏ ଭାଇର ମୃତ ଶବ। ସେ ତାଙ୍କ ଘରଟି ଦେବଗଡ଼ ଜିଲ୍ଲା ଦଣ୍ଡାସିଙ୍ଗା ଗ୍ରାମରେ। ସେ ଖମାରରେ ଭଡ଼ା ଘର ନେଇ ଖମାର କଲେଜରେ ସାଇନ୍ସରେ ପାଠ ପଢ଼ୁଥିଲେ। ପ୍ଲସ୍ ଥ୍ରୀର ଷ୍ଟୁଡ଼େଣ୍ଟ, ପୁଣି ସାଇନ୍ସ ଷ୍ଟୁଡ଼େଣ୍ଟ। କିନ୍ତୁ ଗଲା ସନ୍ଧ୍ୟାରେ ଠିକ୍ 5ଟା ବେଳେ ଆକାଶରେ ମେଘ ପବନ ଥିଲା, ବିଜୁଳି ଘଡ଼ଘଡ଼ି ହେଉଥିଲା, କିନ୍ତୁ ବର୍ଷା ହେଉନଥିଲା। ଏହି ସମୟରେ ଭାଇଙ୍କର କ'ଣ ଏତେ ଅର୍ଜେଣ୍ଟ ଦରକାର ପଡ଼ିଲା, ସେ ଛାତ ଉପରକୁ ପକେଟରେ ମୋବାଇଲ ରଖି, ଇୟରଫୋନ୍ ଲଗେଇ ସେ ଛାତ ଉପରେ ବୁଲି ବୁଲି କୌଣସି ଜାଗାକୁ କଲ୍ କରୁଥିଲେ। କଲ୍ କରିବା ସମୟରେ ଲାଇଟିଂ ହେଲା ଏବଂ ଲାଇଟିଂରେ ତାଙ୍କର କାନ ପୋଡ଼ିଗଲା, ଜଙ୍ଘ ପୋଡ଼ିଗଲା, ମୋବାଇଲ ବି ପୋଡ଼ିଯାଇଛି ଆଉ ସେ ସେଇଠି ହିଁ ଟଳି ପଡ଼ିଲେ। ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଗଲା। ତେଣୁ ମୋର କହିବା ଉଦ୍ଦେଶ୍ୟ ହେଲା ଯେ ତୁମେ ବିଏସ୍ସି ଷ୍ଟୁଡ଼େଣ୍ଟ, ଶିକ୍ଷିତ ପିଲା, ଏମିତି ମୂର୍ଖ କାମ କ'ଣ ପାଇଁ କଲ? ତୁମେ ବିଦ୍ୟୁତ ସୁପରିବାହୀ ଆଉ କୁପରିବାହୀ ବିଷୟରେ କ'ଣ ପାଠ ପଢ଼ାଯାଏନି ତୁମକୁ? ଆଉ ତାପରେ ଦେଖୁଛ ଆକାଶରେ ମେଘ ଘଡ଼ଘଡ଼ି ହେଉଛି, କାହିଁ ତୁମେ ଛାତ ଉପରକୁ ଯିବା କ'ଣ ଦରକାର ଥିଲା? ସୁଇଚ୍ ଅଫ୍ କରି ମୋବାଇଲ ରଖି ଦେଇଥିଲେ କ'ଣ ହେଇଥାନ୍ତା? କେତେ ଆଶା ଆକାଂକ୍ଷା ନେଇକି ବାପା ମା' ପଠେଇଛନ୍ତି, ପୁଅ ଆମର ପାଠ ପଢ଼ୁଛି ଖମାରରେ। କିନ୍ତୁ ସେ କ'ଣ କଲେ? କ'ଣ ମୂଲ୍ୟହୀନ ସେଇ କଥାରେ ତାଙ୍କ ଜୀବନ ଆଜି ହରାଇ ଦେଲେ। ତେଣୁ ଫ୍ରେଣ୍ଡସ୍, ଏମିତି ଯେମିତି ଆପଣଙ୍କ ଜୀବନରେ କେବେ ନ ଆସୁ, ତାହା ପାଇଁ ଏହା ଆପଣଙ୍କ ପାଇଁ ଏକ ସତର୍କବାଣୀ। ଆଉ ମନେ ରଖିବେ, ବିଜୁଳି ଘଡ଼ଘଡ଼ି ସମୟରେ କିଛି ଫ୍ରେଣ୍ଡସ୍ କହନ୍ତି କି ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ କରିଦେଲେ ସେ କୌଣସି ପ୍ରୋବ୍ଲେମ୍ ନାହିଁ। ନା ଫ୍ରେଣ୍ଡ, ଫ୍ଲାଇଟ୍ ମୋଡ଼୍ରେ ବି ମୋବାଇଲ ଆକ୍ଟିଭ୍ ଥାଏ। ତେଣୁ ଫ୍ଲାଇଟ୍ ମୋଡ଼୍ ନୁହଁ, ପୁରା ତାକୁ ସୁଇଚ୍ ଅଫ୍ରେ ହିଁ ରଖିବେ। ସୁଇଚ୍ ଅଫ୍ଟା ହିଁ ସବୁଠୁ ଭଲ ମାଧ୍ୟମ। ଆଉ ଯଦି ଆପଣ ଟୁର୍ କରୁଛନ୍ତି, କୌଣସି ଗଛ ମୂଳରେ ରହିବେନି କି କୌଣସି ଲୁହା ଟିଣ, ଏମିତି ବିଦ୍ୟୁତ ସୁପରିବାହୀକୁ କେବେ ଟଚ୍ କରିବେନି। ସୁପରିବାହୀକୁ ଟଚ୍ କଲେ ଆପଣଙ୍କ ବଡ଼ିକୁ କରେଣ୍ଟ ଆସିବ। କିନ୍ତୁ କୁପରିବାହୀକୁ ଆପଣ ଯଦି ଛୁଇଁକି ରହିବେ, କୌଣସି ଅସୁବିଧା ନାହିଁ। ଯେମିତିକି ଆପଣ କାଠ କିମ୍ବା ପ୍ଲାଷ୍ଟିକ୍, ଏମିତି ଜିନିଷକୁ ଛୁଇଁକି ରହିଲେ ବିଜୁଳି ଘଡ଼ଘଡ଼ିର କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଆଜି ଭିଡ଼ିଓଟି ବଡ଼ ଦୁଃଖ ବିଷୟରେ ଆପଣଙ୍କୁ ଅବଗତ କରାଇଲି। ଏହା ମୋ ପାଖରୁ ଜାଣିଲା ପରେ ଆପଣ ନିହାତି ସତର୍କ ରହିବେ। ଆଜି ଭିଡ଼ିଓଟି ଏତିକିରେ ବନ୍ଦ କଲି। ପୁଣି ଆପଣଙ୍କୁ ମନେ ପକାଇ ଦେଉଛି, ମୋର ଚ୍ୟାନେଲ୍ ନାଁଟି ତୃପ୍ତି ନିରଜ ଓଡ଼ିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି, ନମସ୍କାର।